ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ। ବଳରାମ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆଜି ଆସିଛି ଚୌଦ୍ୱାର ରୂପଯାତ୍ରା ପଡ଼ିଆ କୋଣାର୍କ ଗଣନାଟ୍ୟ। ଦେଖନ୍ତୁ ପ୍ରବଳ ଭିଡ଼, କେତେ ଲୋକ ଦେଖନ୍ତୁ ଆପଣମାନେ, ଟିକେଟ୍ ମିଳୁନି, ପ୍ରବଳ ଲୋକ। ଆଉ ଆଜିର ନାଟକ ତୋ ବିନା ମୋ ଅଧା ଅଧା ନାଟକ, ନାଟକ ତ କ'ଣ କେମିତି ହେଇଛି ମୁଁ ଦେଖିନାହିଁ, ତ ଦେଖନ୍ତୁ। ଆଉ ପ୍ରବଳ ଭିଡ଼, କାରଣ ଆଜି ଏତେ ଭିଡ଼ ହେବାର କାରଣ ହେଉଛି କି ଟିକେଟ୍ ଡିସ୍କାଉଣ୍ଟ ଅଛି, ତ 75 ଟଙ୍କା ନା ଟିକେଟ୍ ଅଛି ଆଜି, ବହୁତ କମ୍। ଆପଣମାନେ ଫାର୍ଷ୍ଟ ଟାଇମ୍ ଶୁଣୁଥିବେ ଏତେ କମ୍ ଟିକେଟ୍, ତ ଏଇଟା ପ୍ରଥମ ରାତି ପାଇଁ ଡିସ୍କାଉଣ୍ଟ ଥିଲା, ତ ସେଥିପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ଧନ୍ୟବାଦ। ସମସ୍ତ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟକୁ ଶୁଣିବା।